ଦୁନିଆରେ ବହୁତ ପ୍ରକାର ପକ୍ଷୀ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି। ପକ୍ଷୀମାନଙ୍କର ସାଉଣ୍ଡକୁ ବି ଆପଣ ନିଶ୍ଚୟ ଶୁଣିଥିବେ। ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ପକ୍ଷୀ ବିଷୟରେ କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ପକ୍ଷୀ ଯେତେବେଳେ ମିଟିଂ ପାଇଁ ଇଚ୍ଛା କରେ, ସେ ଏକ ୟୁନିକ୍ ସାଉଣ୍ଡ ପ୍ରଡ୍ୟୁସ୍ କରେ। ଏହି ସାଉଣ୍ଡ ଶୁଣିଲେ ଆପଣଙ୍କୁ ଲାଗିବ ବହୁତ ବନ୍ଧୁକର ଗୁଳି ବାହାରୁଛି। ଫ୍ରେଣ୍ଡସ୍, କ'ଣ ବୁଝିପାରିଲେନି? ଚାଲନ୍ତୁ ସେହି ସାଉଣ୍ଡକୁ ଶୁଣିବା। ଏହି ପକ୍ଷୀର ନାଁ ହେଉଛି ଶୋଇବିଲ୍ ଷ୍ଟର୍କ। ଏହି ପକ୍ଷୀ ବିଷୟରେ ଶୁଣିକି ଆପଣଙ୍କୁ କେମିତି ଲାଗିଲା, ଚାଟ୍ ସେକ୍ସନରେ ନିଶ୍ଚୟ ଲେଖିବେ। ଏମିତି ଆମାଜିଂ ଭିଡ଼ିଓଜ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।